ନିଶ୍ଚୟ ମୋର ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯୋଉମାନେ କି ମୋର ଏଇ ଚ୍ୟାନେଲ ଟାକୁ ନିଶ୍ଚୟ ଦେଖୁଛନ୍ତି। ଆଜି ଖାଲି ଦେଖି ଦେଖି ଯାଉଥିଲି ପାନ ସଂଖ୍ୟା ଆଜି ଗଲା କାଇଁ ପରୀକ୍ଷା ଅଛନ୍ତି ଦେଖ ବସିକି ପଢୁଛନ୍ତି ଚାରି ଘଣ୍ଟା ହେଲାଣି ବସିଛନ୍ତି। चैनल आशा करे आपण माने समस्त भले थे। तो आज हूँ तो मोर एग्जाम अच्छी तो मुझे उठे पड़ी टाइम देखता बर्तमान साढ़े पाँचटा हो तो जल्दी जल्दी उठी एग्जाम अच्छी आठटे जल्दी बाहर जावाई पड़ो तो मुझे टी चाहा कर पीदे बाहर आहुत भी टेनसन भी लगुच जहाँ एग्जाम समस्त टेनसन थाए तो देखा कौन केमी हो बर्तमान बाहर भी टिके रिलैक्स है टिके बाहर भी देखा केमती कौन आज दिन टे सफर रोचान मैंने मो चाह रेडी आसो टिके टिके चाह पीद आग टे चाह पीदे फ्रेश लगे आज जहाँ कम करवा बढ़िया मुझे चाह पीदे तापर भाभी गाधे पाधे रेडी तापर आउ टिके बही टिके देखिए आउ टिके बाहर की जीवा सतटा बेल को आपण मैंने सांगे रुहतु आो एग्जाम भल हूँ आप निश्चय मोप प्रे करेंगे देखते सांग मैंने माई जीवा रेडी ना पानी बोतल थुआ हो गला कड़े जाऊ परीक्षा देवाकूमती हूँ सी नेलटी सब हाँ हाँ सब भूली जाओ ठाकुर गाड़ी आसलानी डेस्कटॉप लग ताजा देखिबा कौन हो जी तापरे जा कौन कर जो इरेक्सी बेस्ट ऑफ लक मत कॉल लो उठे लनी सोई थिलो हां सोई थिलो सब पढ़े ले आ मामूनी कौन कर छी पार्टी मामूनी कौन कर छ सरकार जाई छी परिया के दिला तुमरी कृपा रो भला हे छी मोरी कृपा मामूनी मते सरकार छाड़ी छी पास चले मामूनी को टेकी भी फेल गेले मामूनी को देखी जाय छे मामूनी पचाइ देबी वाला है जी हां अबले कतलो में सोई पड़तो सब आउट सोई पड़ती थी देखी एग्जाम हॉल रे हां संग मरे देखन दो मुताची पहुंचली मामूनी का से एकला हो जी कौन अंधा बड़ा करतला एई बसी ऑर्डर दउस माते काई दे लुना दे चलेई बस कितो देखु देखिए माई कौन करेतर परीक्षा अच्छी से बस पढ़ुंट आम डिस्टर्ब कर खाली मुझे क्लीप देखे आप डिस्टर्ब कर देखु पढ़ा बिजी अच्छा देख बस पढ़ुं चार घंटा है बस पढ़ा सर चलन तुम डिस्टर्ब करानी
ଆମେ ଦେଖା ହେବା ନେକ୍ସଟ କ୍ଲିପ୍ରେ। ତ ସାଙ୍ଗମାନେ ଦେଖିଲ ଆମେ ତ ଦେଖିଥିଲେ ଦୁଇ ଜଣ ଯାକଙ୍କର ଏକ୍ଜାମ୍ ଚାଲିଥିଲା, ଆଉ ଦେଖିବା ମାମୁନି କ'ଣ କରୁଛି, ତାର ବି ଏକ୍ଜାମ୍ ପାଇଁ ପଢ଼ାପଢ଼ି, ସିଏ ବି ତାର ବାହାରି ପଡ଼ିଛି ଏକ୍ଜାମ୍କୁ, ରେଡ଼ି ହେଇଛି, ଦେଖିବା କ'ଣ କରୁଛି ସେ। ସାଙ୍ଗମାନେ ମାମୁନି କ'ଣ କରୁଛି, ଆରେ କ'ଣ ପଢ଼ୁଛ, ଆଉ ପରୀକ୍ଷା ପାଇଁ ବାହାରିଲଣି, ଆଉ ଆଉ କ'ଣ ପଢ଼ା ହେଉଛି? ଧାଉ ମାମୁନି କେତେ ପରିଶ୍ରମ କରୁଛି, କେତେ ମନ ଲଗେଇ ପାଠ ପଢୁଛି, ସାଙ୍ଗମାନେ ତାକୁ ଆଶୀର୍ବାଦ କର, ସେ କେମିତି ଭଲରେ ଭଲରେ ପଢିକି ଭଲରେ ପାସ୍ କରୁ। ହଉ ଯାଉ, ଭଲରେ ଭଲରେ ରେଡି ହେଇକି ଯାଅ। ହଁ ଟାଇମ୍ ବି ହେଇଗଲାଣି ବାହାର ବାହାର। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମାମୁନି ତ ବର୍ତ୍ତମାନ ସିଏ ବି ତାର ବାହାରିଲାଣି ପରୀକ୍ଷା ପାଇଁ, ଆଉ ମୋର ତ ମୁଁ ପରୀକ୍ଷା ଦେଇଥିଲି, ମୋର ଟିକେ ଏବେ ମୁଁ ରହିଯାଇଛି, ତାର ବି ପରୀକ୍ଷା ଚାଲିଛି, ସିଏ ଏବେ ବାହାରିକି ଚାଲିଛି। ହଁ ହଉ ଠିକ୍ ଅଛି, ଚାଲ ମୁଣ୍ଡ ମାରିକି ଯାଅ। ହଉ ବେଷ୍ଟ ଅଫ୍ ଲକ୍, ଟାଟା, ବାଏ ବାଏ। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଭଲରେ ପରୀକ୍ଷା ଦେଇକି ଆସିବ ହେଲା, ବାଏ। ହଁ ବାଏ। ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଆଜି ଏକ୍ଜାମ୍ ସରିଗଲା, ପିଜିର ଏକ୍ଜାମ୍ ସରିଗଲା, ଆଉ ଇଏ ମୋ ଫ୍ରେଣ୍ଡ ଶିଳ୍ପା, ଆମେ ପ୍ରାୟ 5 ବର୍ଷ ହେଲା ଏକାଠି ଅଛୁ, ଫାଷ୍ଟ ଏକ୍ଜାମ୍ରେ ଦେଖା ହେଇଥିଲୁ, ଆଉ କ'ଣ ଶୁଣିବା, କ'ଣ କହିବେ? ମୁଁ ବି ମାନେ ଅନୁମିତ୍ରାଙ୍କୁ ଫାର୍ଷ୍ଟ ଡେ ମୋର ଏକ୍ଜାମ୍ ହଲ୍ରେ ହିଁ ଦେଖିଥିଲି, ସେ ମୋ ବେଞ୍ଚ ପାର୍ଟନର୍ ହିଁ ଥିଲେ, ବଟ୍ ସେଇଦିନ ପୁରା ବଢ଼ିଯାଇଛି ବଣ୍ଡିଂଟା। ହଁ ସେଇ ମୁମେଣ୍ଟ ମୁଁ ସବୁବେଳେ ମିସ୍ କରୁଛି, କି ଆଉ କେବେ ସେମିତି ଗୋଟେ ଏକ୍ଜାମ୍ରେ ଆମେ ଦୁଇ ଜଣ ପାଖରେ ବସିବୁ ଯେଉଁଟାକି ଆଜି ଯାଏ ହେଇନି, ବଟ୍ ଫିର୍ ବି ଗୋଟେ ହୃଦୟରେ ବସି ଗଲା ଭଳିଆ କଥା, ସେ ପୁରା ସବୁବେଳେ ରହିଗଲେ ଫୋନ୍ରେ ଏକ୍ଜାମ୍ ରିଲେଟେଡ୍, ଜାଣିକି ସେ ମୋର ଏକ୍ଜାମ୍ ପାର୍ଟନର୍ ହିଁ ହେଇକି ରହିଗଲେ। 5 ଇୟର୍ ଆମର ଏମିତି କଟିଗଲା, ଆମେ କିଛି ମାନେ ଜାଣିବି ପାରିଲୁନି, ଫିର୍ ବି ଆମେ ମାନେ ଆଗକୁ କଣ୍ଟାକ୍ଟରେ ରହିବୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ପୁଣି କେତେବେଳେ ହେଲେ ଦେଖା ବି କରିବୁ, ଏଇସବୁ ହେବ, ଯାହା ଯେମିତି ଆଜି ଅବଜର ହେଉଛି ସେସବୁ ହେବ। ଆଉ କିନ୍ତୁ ମୁଁ ଗୋଟେ ମୋର ବହୁତ ଭଲ ଫ୍ରେଣ୍ଡକୁ ମିସ୍ କରିବି, ଏମିତି ଏକ୍ଜାମ୍ ବାହାନାରେ ଆମେ ଫିଜିକାଲି ମିଟ୍ କରୁଥିଲୁ, ଆଉ ଏମିତି ଅନଲାଇନ୍ ଫୋନ୍ରେ ଯାହା ବି ହେବ ଏମିତି କଥା ହେବ। ହଁ ଠିକ୍ ଅଛି, ତ ଆପଣମାନେ ଦେଖିଲେ, ଆଉ ଦେଖିବା ୟା ପରେ କ'ଣ ହେଉଛି। ଆଉ ସାଙ୍ଗମାନେ ଆମେ ବର୍ତ୍ତମାନ ଯାଉଛୁ, ସରିଲା ଆମର ଏକ୍ଜାମ୍, ଆମେ ଯାଉଛୁ। ବାଏ ବାଏ ଫ୍ରେଣ୍ଡସ୍, ବାଏ। ପୁଣି ଆଉ ଥରେ କେବେ ଦେଖା ହେବ କେଜାଣି, ଆଶା କରୁଛୁ ଖୁବ୍ ଜଲ୍ଦି ଆମର ସାର୍ଟିଫିକେଟ୍ ଆସିଲେ ଦେଖା ହେବ। ଆଉ ବାଏ ବାଏ, ଏଠି ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ସରିଯାଇଛି, ଆଉ ମାମୁନିର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସିଏ ବି ତା ଏକ୍ଜାମ୍ଟା କେମିତି ଭଲରେ ଭଲରେ ଦେଇଦେଉ। ଆଉ ଏମିତି ତ ଜୀବନ ଆମର ଚାଲିଛି, ସବୁବେଳେ ଏକ୍ଜାମ୍, ପାଠପଢା, ତା ସାଙ୍ଗରେ ସ୍କୁଲ, ସବୁକିଛି କାମ ଚାଲିଛି, ଆଉ କେମିତି ମାମୁନି ବି ଭଲ ପଢୁ ସେଟା ବି ତା ପାଇଁ ବି ଏମିତି ଘରେ ଅଛି। ଆକ୍ଚୁଆଲି ମୁଁ ମାଇଙ୍କଠୁ ବି ବହୁତ ଇନସ୍ପାୟାର ହେଇଛି, ମୋ ଛୁଆବେଳେ ଦେଖିଛି ସିଏ ବହୁତ ସାରା ଷ୍ଟ୍ରଗଲ୍ କରିକିନା ଆଜି ଏଇଠି ପହଞ୍ଚନ୍ତି, ଫେର ବି ତାଙ୍କର ପାଠପଢା ସରିବନି ଏଇ ଜନ୍ମରେ। ମୁଁ କିଛି ଶିଖିନି ଆଗକୁ, କିଛି ମୁଁ କିଛି ଶିଖିନି, ମୋର ଆହୁରି ଶିଖିବା ବାକି ଅଛି, ମୁଁ ସବୁବେଳେ ଭାବେ ଜୀବନରେ ମୋର ଆହୁରି ବହୁତ କିଛି ଶିଖିବା ବାକି ଅଛି ବୋଧେ, ସେଥିପାଇଁ ମୁଁ ପଢିବାକୁ ବେଶୀ ଭଲ ପାଏ। କିନ୍ତୁ ତାଙ୍କର ବି ବହୁତ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ଚ୍ୟାନେଲଟାକୁ, ନିଶ୍ଚୟ ମୋର ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯୋଉମାନେ କି ମୋର ଏଇ ଚ୍ୟାନେଲଟାକୁ ନିଶ୍ଚୟ ଦେଖିବ। ମୁଁ ତାଙ୍କଠୁ ମାନେ ମୁଁ ଯେହେତୁ ତାଙ୍କ ପାଖରେ ରହୁଥିଲି, ତ ମୁଁ ବହୁତ ଇନସ୍ପାୟାର ହେଇଛି ତାଙ୍କଠୁ, ସେ ପୁରା 4ଟା ଉଠି ପାଠ ପଢ଼ନ୍ତି, ମୁଁ ତ ତାଙ୍କ ପାଖରେ କିଛି କରେ, ପୁରା ଶୋଇପଡ଼େ। ତାଙ୍କଠୁ ଶିଖିକି ଇନସ୍ପାୟାର ହଉଛି, କିଛି କିଛି ମାତ୍ରାରେ ପଢୁଛି, ତାଙ୍କ ଭଳିଆ ତ ହେଇପାରିବିନି, ତାଙ୍କ ଭଳିଆ ହବା ପାଇଁ ଟ୍ରାଏ କରିପାରିବି,
ତ ପୁରା ବହୁତ 100% ଦେଇପାରିବି 30% ହବ ହବ ପୁରା 100% ଦବ ସିଏ ସିଏ ବି ଗୋଟେ ଭଲ ଷ୍ଟୁଡେଣ୍ଟଟା ତ ତାଙ୍କୁ ଟିକେ ଦେଖିକି ତାଙ୍କ ଭଳିଆ 4:00 ଉଠୁନି 8:00 ବେଳେ ଉଠିକି ଟିକେ ପାଠ ପଢୁଛି ଯାହା ଘଣ୍ଟା 2 ଘଣ୍ଟା ପାଠ ପଢୁଛି ହେଲା ତାପରେ ଆଦିନ ସିଏ ତ ଦିନରେ 24 ଘଣ୍ଟା ଏମିତି 5-6 ଘଣ୍ଟା ଏମିତି ପାଠ ପଢିଦିଅନ୍ତି ମାନେ ଏମିତି ପିଲା ବହୁତ ଷ୍ଟୁଡେଣ୍ଟ କମ୍ ଥାନ୍ତି ଯେ 4-5 ଘଣ୍ଟା ବସିକି ପଢନ୍ତି ମତେ ତ କହିଲେ ମୁଁ ତ ପାଠ ପଢିପାରିବି ବହୁତ ଟିକେ ଟେକି ଦଉଛି ମତେ ଆଉ ହେଲା ମୁଁ ମୋ ନିଜ କଥା କହୁଛି ମତେ ଅଧ ଘଣ୍ଟାରେ ଘଣ୍ଟେ ପାଠ ପଢିଲା ବେଳକୁ ମୁଁ ଗୋଡ ହାତ ବିନ୍ଧା ହୁଏ କାଟେ ମୁଁ ହାତ ପଢିପାରିବିନି ତ ସିଏ କଣ କରନ୍ତି ନା 4:00 ଉଠିକି ପଢନ୍ତି ମୁଁ କହିବି ରାତି 3:00 ଉଠିକି ପଢିବି ମୁଁ ସକାଳେ ଉଠିବି ହେଲା ତ ସମସ୍ତଙ୍କର ନିଜ ନିଜର ମେଣ୍ଟାଲିଟି ଅଛି ନିଜେ ନିଜେ ପାଠ ପଢିବାର ତରିକା ବି ଅଲଗା କେହି କେହି ପିଲା ଥାନ୍ତି ଜଲ୍ଦି ମନେ ରଖିଥାନ୍ତି କେହି କେହି ପିଲା ଲେଟ୍ରେ ମନେ ରଖିଥାନ୍ତି ସମସ୍ତଙ୍କ ପାଠ ପଢିବା ଏଇଟା ଗୋଟେ ଜିନିଷ ଯେ ତାଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ ତ ସମସ୍ତଙ୍କ ଲାଇଫରେ ଆସିଛି କିନ୍ତୁ ତାଙ୍କ ଲାଇଫରେ ସେ ଯାହା ବି ପ୍ରୋବ୍ଲେମସ୍ ଆସୁଛି କେବେ ଗିଭ୍ ଅପ୍ କରିନାହାନ୍ତି ଏଇଟା ହଉଛି ସବୁଠୁ ବେଷ୍ଟ ଜିନିଷ ଯୋଉଟା କି ମୁଁ ତାଙ୍କଠୁ ଦେଖିକି ଇନସ୍ପାୟାର କି ତାଙ୍କ ଲାଇଫରେ ଝିଅ ହଉ ପୁଅ ହଉ ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ତ ଲାଗିକି ହେଲା ତ ଗିଭ୍ ଅପ୍ ନ କରିକି ପୁଣି ଷ୍ଟେ କରିକି ଆଉ ଥରେ ପଢିବାର ଯୋଉ ନସାଟା ଥାଏ ସେ ଏବେ ପର୍ଯ୍ୟନ୍ତ ବି ପଢୁଛନ୍ତି ତାଙ୍କର ଛୁଆଟା ଗୋଟେ ଅଛି ବି ଫେର ବି ସିଏ ଏତେ ବଡ ହେଲା ପରେ ବି ସିଏ ପଢୁଛନ୍ତି ମୁଁ ଚାହୁଁଛି କି ତାଙ୍କ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ ତାଙ୍କ ପରିପାର୍ଶ୍ୱରେ ଯେତେ ବି ଲୋକ ଆସୁଛନ୍ତି ଟିଚର୍ସ ବି ହୁଅନ୍ତୁ ସେମାନେ ବି ଯେଉଁ ପାଠଟାକୁ ସ୍କିପ୍ କରୁଛନ୍ତି ସେମାନେ ତାଙ୍କଠୁ ଦେଖିକି ବି ତାଙ୍କ ସ୍କୁଲରୁ ହଉ କେଉଁ ଭିଡିଓ ମାଧ୍ୟମରେ ହଉ ଦେଖିକି ଇନସ୍ପାୟାର ହୁଅନ୍ତୁ ଗିଭ୍ ଅପ୍ କରନ୍ତୁନି ଲାଇଫରେ ନିଜ ଗୋଟେ ନିଜେ ଫାଷ୍ଟ ତ ଠିଆ ହେବା କଥା ଆଉ ନିଜ ମନର କେବେ ସେ ଯୋଉ ଜିଲ୍ଟା କେବେ ବି ହରାଇବା କଥା ନୁହଁ ହେଲା ଯେ ମୁଁ ଏଇଟା କରିପାରିବିନି ବୋଲି କେବେ ବି ତ କେବେ ଭାବିବେନି କାରଣ ଇମ୍ପସିବୁଲରେ ବି ପସିବୁଲ ଅଛି ତେଣୁ ହେଲା ମାନେ ତା ଅର୍ଥ ଯେ ଆଇ ଆମ୍ ପସିବୁଲ ତା ଅର୍ଥ ମିନିଂଟା କହୁଛି ଯେ ଆଇ ଆମ୍ ପସିବୁଲ ତେଣୁକରି ନିଜକୁ କେବେ ବି ଭାବିନି ମୋ ପାଇଁ ଏ କାମଟା ପରେ ଇମ୍ପସିବୁଲ ବୋଲି କେବେ ବି ଭାବିନି ଆଉ ଗୋଟେ କଥା ହଉଛି ମାଇଁ ସବୁବେଳେ ଗୋଟେ ଗୁରୁ ଜ୍ଞାନ ଦିଅ ହେଲା 5 ଲକ୍ଷଣ ତ ଗୁରୁଙ୍କଠୁ ଟିକେ ଜ୍ଞାନ ନବା ମୁଁ ଚାହୁଁଛି ମୁଁ ତ ଡେଲି ଦଉଛି ଡେଲି ଶୁଣୁଛି ସେଗୁଡାକ ଅଳ୍ପାହାରୀ ଗୃହ ତ୍ୟାଗୀ ଏହି 5ଟି ଲକ୍ଷଣ ଗୋଟେ ବିଦ୍ୟାର୍ଥୀ ପାଖରେ ରହିବା ଦରକାର ଯେମିତି କାକ ସ୍ନାନ ମାନେ ସେ ଘଣ୍ଟାଏ ଗାଧେଇବନି ହେଲା ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିବ ଇଏ ଇଏ କଣ କରିବ ସେ ବାଥରୁମ ଭଲ ଲାଗେ ତାହେଲେ କାକ ସ୍ନାନ ଦେଖନ୍ତୁ କାକ ସ୍ନାନ ବକ ଧ୍ୟାନ ହେଲା ବକ ଧ୍ୟାନ ମାନେ ସେ କେତେ ବେଶୀ ବକ ବକ ହୁଏନି ହେଲା ସେ ଧ୍ୟାନ କରେ ଚୁପଚାପ ରହେ ତା ମୁଣ୍ଡରେ ବହୁତ ଜିନିଷ ଚାଲିଥାଏ ତେଣୁକରି ସେ ଶାନ୍ତ ରହେ ଆଉ ଅଧିକ ଥିଙ୍କିଂଟା ତାର ଅଧିକ ଥାଏ ହେଲା ତାପରେ ଆଉ ଗୋଟେ କଣ ଶ୍ଵାନ ନିଦ୍ରା ମାନେ ଯିଏ ମାନେ କୁକୁର ଭଳିଆ ଆସିବ ମାନେ ଯେମିତି କୁକୁର କେମିତି କଣ ଗୋଟେ ଡାକିଦେଲେ ସାଙ୍ଗେ ସାଙ୍ଗେ ଉଠି ଯାଏନି ସେମିତି ଆଉ ୟାକୁ ତ ମୁଁ ଡାକୁଥିବି ସେ ଫେଣି ଆଉ ଥରେ ଶୋଇ ପଡୁଥିବ ତାକୁ 4 ଥର ଡାକିଲେ ସେ ମୋ ପାଖକୁ ଉଠିବ ହେଲା ତା ପାଖରେ କଣ କଣ ଲକ୍ଷଣ ଅଛନ୍ତି ଆପଣ ମାର୍କ କରନ୍ତୁ ହେଲା ନିଜ ଗୃହରୁ ବାହାରେ ରହୁଥାଏ ତାକି ତା ପାଠ ପଢିବା ପାଇଁ ସେ ବେଶୀ ଧ୍ୟାନ ଦିଏ ଆଉ ସେଥିପାଇଁ ସେ ଗୃହକୁ ତ୍ୟାଗ କରିକି ରହେ କିନ୍ତୁ ଏଇଟାରେ ମୁଁ ସହମତ ନୁହଁ କାରଣ ଆମେ ଘରେ ଯେତିକି କମ୍ଫର୍ଟେବଲି ପାଠ ପଢିପାରିବା ବାହାରକୁ କୋଉଠିକି ଯାଇକି ଆଡଜଷ୍ଟ କରିକି ପଢିଲା ବେଳକୁ ଟିକେ କମ୍ଫର୍ଟେବଲ ଲାଗେ ନାଇଁ ଗୃହ ତ୍ୟାଗର ଅର୍ଥ ସେୟା ନୁହେଁ ମାନେ କମ୍ଫର୍ଟେବଲି ବି ନୁହଁ ମାନେ ଘରେ ଆମେ ରହିଲେ ଆମକୁ ସବୁ ବିଭିନ୍ନ ପ୍ରକାର ଫାସିଲିଟି ମିଳେ ହେଲା ତାକି ଆମେ ଟିକେ ଅଳସୁଆ ହେଇଯାଉ ମାନେ ଗୃହ ତ୍ୟାଗ ମାନେ ସିଏ ପୁରା କେବଳ ପାଠ ପଢିବା ପାଇଁ ଆସିଛି ଆଉ ତା କାମଟା ପାଠ ପଢିବା ପାଇଁ ସେ ସେଥିପାଇଁ ସେଟା ଗୃହ ତ୍ୟାଗ ମାନେ ଗୃହରୁ କିଛି ଗୋଟେ ଅଲଗା ଜାଗାକୁ ଯାଇକି ପାଠ ପଢିବ ଏହାକୁ ତ ଆମେ ବୁଝିବା ଗୃହ ତ୍ୟାଗ ଅର୍ଥ ବୁଝିପାରିଲେ ଏଇଟା ଆମେ ଥଟା ମଜା କରିକି ମୁଁ କହୁଥିଲି କିନ୍ତୁ ମେନ୍ ମୁଁ ଜାଣିଛି ଯେ ବହୁତ ଛୋଟ ପିଲାମାନେ ଦେଖୁଛନ୍ତି ତ ଛୋଟ ପିଲାମାନଙ୍କର ମେଣ୍ଟାଲିଟିରେ ସବୁବେଳେ ଏଇଟା ଆସିଥାଏ ଯେ ସ୍ଵାନ ନିଦ୍ରା ମାନେ ଗଧ ଭଳିଆ ଶୋଇଯାନ୍ତି ହେଲା ଅଳ୍ପା ହାରି ମାନେ ଏତିକି ଏତିକି ଖାଇବା ନୁହଁ ଯେତିକି ପରିମାଣର ଖାଇବାଟା ଗଧ ଭୁତୁରି ବେଳେ ଏତେ ଏତେ ଖାଇବା ନୁହଁ ହେଲା ତ ସେଥିପାଇଁ ସେ ମିନିଂଟାର ଆକ୍ୟୁରେଟ୍ ମିନିଂ ଜାଣିବା ପାଇଁ ମୁଁ ମଜା କରୁଥିଲି ତାକି ସିଏ ଆପଣମାନଙ୍କୁ ସବୁ ଆକ୍ୟୁରେଟ୍ ମିନିଂ କହିପାରୁଥିଲେ Yeah.
ହଉ ଆପଣ ମାନେ ତ ଦେଖିଲେ ଆଉ ଆମେ ଆମେ ଭାବୁଛୁ ଯେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ କିଛି ଇନ୍ସପିରେସନ ନିଶ୍ଚୟ ଆଣିବ। ଯୋଉ ପିଲାମାନେ ମୋ ଭିଡିଓଟି ଦେଖୁଛ ସେମାନଙ୍କୁ ମଧ୍ୟ ମୋର ବହୁତ ମାନେ ରିକ୍ୱେଷ୍ଟ ଯେ ସେମାନେ ବି ପାଠ ପଢ଼ନ୍ତୁ ଆଉ ଭଲ ମଣିଷଟେ ହୁଅନ୍ତୁ। ଆଉ ତାଙ୍କର ତ ବର୍ତ୍ତମାନ ଲାଇଫ୍ ପଡ଼ିଛି ବହୁତ କିଛି କରିବାର, ସେ କିଛି ଶିଖନ୍ତୁ ଆଉ କିଛି କରନ୍ତୁ ମଧ୍ୟ ନିଜ ପାଇଁ, ନିଜେ ପାଠ ପଢ଼ିବାରେ ଅଧିକ ଧ୍ୟାନ ଦିଅନ୍ତୁ। ଆକ୍ଚୁଆଲି କହିବାକୁ ଗଲେ ଯୋଉ ଆମ ଚ୍ୟାନେଲଟା ହେଉଛି ଗୋଟେ ବହୁତ ଭଲ ୱେ, କାରଣ ଯୋଉ ବି ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି ଆମ ଭିଡିଓ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଫାର୍ଷ୍ଟ ଦେଖୁଛନ୍ତି ହେଲା। ତ ଯେତେବେଳେ ଛୁଆ ଗୋଟେ ବି ଜିନିଷ ଦେଖେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେ ଜିନିଷ ଦେଖନ୍ତି, କାରଣ ସେ ଛୁଆ କିଛି ଖରାପ ନ ଦେଖିପାରୁ ସେଥିପାଇଁକା ତାଙ୍କର ପ୍ୟାରେଣ୍ଟସ୍ ମାନେ ଟିକେ ପୋଜିସିଭ୍ ଥାଆନ୍ତି, ଦେଖନ୍ତି ଯେ ଛୁଆଟା ଆମର କିଛି ଖରାପ ଜିନିଷ ନ ଦେଖୁଛି। ତ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆମ ଭିଡିଓ ଦେଖୁଛନ୍ତି, ତ ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ତାଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ମାଇଙ୍କର, ତ ତାଙ୍କ ଦିଦି କେମିତି ପାଠ ପଢୁଛନ୍ତି, କେମିତି ଷ୍ଟ୍ରଗଲ୍ କରୁଛନ୍ତି ସେଟାକୁ ଦେଖନ୍ତୁ। ତାପରେ ସେମାନେ ବି ଜାଣନ୍ତୁ ଯେ ମାନେ ତାଙ୍କ ଟିଚର ବି ଜଣେ ଗୋଟେ ଟିଚର ହେବି, ସେ ଗୋଟେ ଷ୍ଟୁଡେଣ୍ଟ ହେଇପାରେ ହେଲା। ଯଦି ଷ୍ଟୁଡେଣ୍ଟଟା ଷ୍ଟୁଡେଣ୍ଟ ହେଇପାରିଲା, ଗୋଟେ ଟିଚର ବି ଜଣେ ଷ୍ଟୁଡେଣ୍ଟ ହେଇପାରୁଛି, ତାପରେ ସିଏ ବି ଷ୍ଟ୍ରଗଲ୍ କରୁଛି, ତ ତାହେଲେ ଷ୍ଟୁଡେଣ୍ଟଟା କାହିଁ କରିପାରିବନି? ଟିଚର ଯଦି ଷ୍ଟ୍ରଗଲ୍ କରିବା, ଗୋଟେ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖରେ ବହୁତ ଲାଇଫ୍ ପଡିଛି, ଆପଣ ଯଦି ଆମକୁ ଭିଡିଓଟିକୁ ଦେଖନ୍ତୁ। ସବୁବେଳେ ଆମେ କହୁଛୁ ଯେ କ୍ୟାମେରା ଆଗରେ ମେକଅପ୍ ନେଇକି ଚବିଶଟା ଭଲ ଭଲ ହଉଥିବୁ କିଛି କହୁଥିବୁ ସେଇଟା କଥା ନୁହଁ। ତ କଥା ହଉଛି ଏୟା ଯେ ଲାଇଫ୍ଟା ସମସ୍ତଙ୍କ ଯଦି ଆମେ କାହା ପାଇଁ ଗୋଟେ ଇନ୍ସପିରେସନ ହେଇପାରୁଛୁ କାହା ପାଇଁ, ତାହେଲେ ଆମେ ନିଜକୁ ଗ୍ରେଟଫୁଲ ମନେ କରିବୁ କେବେ ବି ଛୋଟ ମାନଙ୍କୁ। ଯଦି ଆମକୁ ନେଇକି ଯଦି କିଛି ଆମ ଦ୍ୱାରା କିଛି ଭଲ ହେଇପାରୁଛି, ତାହେଲେ ଆମେ ନିଜକୁ ବି ଗ୍ରେଟଫୁଲ ମନେ କରିବୁ। ସେଥିପାଇଁ ଏଇ ଭିଡିଓଟି ଆପଣମାନେ, ତ ଆପଣମାନେ ବି ନିଜ ଲାଇଫରେ ଷ୍ଟ୍ରଗଲ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଯାହା ପାଠ ଅଛି ସେଟାକୁ କଭର କରନ୍ତୁ, ଗିଭ୍ ଅପ୍ କରନ୍ତୁନି ଲାଇଫରେ, କେମିତି ବେଷ୍ଟ ଦେଇପାରିବା ଆପଣ ଆପଣଙ୍କର ସେଇଟା ଇଏ କରନ୍ତୁ। ଯାହାକୁ ଯୋଉ ବି ଜିନିଷ ଭଲ ଲାଗୁଛି ସେ ଲାଇନ୍ ଚୁଜ୍ କରନ୍ତୁ, କ୍ୟାରିୟର ନିଜର ଗଢ଼ନ୍ତୁ, ଆଗକୁ ଯାଆନ୍ତୁ, ସେଇଟା ହିଁ ମୋର ସବୁଠୁ ବେଷ୍ଟ। ଫାର୍ଷ୍ଟ ଲାଇଫର ଗୋଲ୍ ବାଛିଦେବା କଥା ଯେ ତୁମ ଜୀବନ ଲକ୍ଷ୍ୟଟା କଣ, ମୁଁ ସେଇ ଅନୁସାରେ ପ୍ରିପେୟାର ହେବି, ନିଜକୁ ସେଇ ଅନୁସାରେ ପ୍ରିପେୟାର। ତ ସାଙ୍ଗମାନେ ତ ଆପଣଙ୍କୁ ଦେଖିଲେ କେମିତି ଲାଇଫର ଜର୍ଣ୍ଣିଟା ରୁହେ, ଆପଣମାନେ ଆଗକୁ ଯାଆନ୍ତୁ, ଏଇଟା ହିଁ ଆମର ପ୍ରୟାସ। ଆମ ଦେଖି କିଛି ଇନ୍ସପାୟାର ହେଇପାରିଲେ ଆମକୁ ବି ଗ୍ରେଟ ଲାଗିବ। ତ ଆମେ ଯେତିକି ପାରିବା ସବୁବେଳେ ଭାବିବା ଯେ ମୁଁ କିଛି ଶିଖିବି, ମୋର ବହୁତ କିଛି ଶିଖିବା ବାକି ଅଛି, ଆଉ ସବୁବେଳେ ଚେଷ୍ଟା କରିବା ମୁଁ କିଛି କିଛି ଶିଖିବି ହେଲା। ସେଇ ଉଦ୍ଦେଶ୍ୟ ନେଇ ପାଠ ପଢିବା ଯଦି ଆମେ ବହୁତ କିଛି ଆଚିଭ୍ କରିପାରିବା। ଆଉ ଦେଖନ୍ତୁ ଆମ ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ, ଆଉ ଅନ୍ୟମାନଙ୍କୁ ନିଶ୍ଚୟ ଏଇ ଭିଡିଓଟିକୁ ଦେଖିବା ପାଇଁ ପ୍ରୟାସ କରିବେ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ତାକି ସମସ୍ତଙ୍କ ପାଖରେ ଏଇ ଇନ୍ସପିରେସନ ଭିଡିଓଟା ପହଞ୍ଚିପାରୁ। ଆମର ଗୋଟେ ଛୋଟ ପ୍ରୟାସ ଥିଲା, ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ରହିଲୁ।